ଶ୍ରୀରାମ ଆଜି ଆମ ବିଦ୍ୟାଳୟର ସପ୍ତଦଶ ଜ୍ଞାନ ବିଜ୍ଞାନ ମେଳାରେ ସବୁ ପ୍ରସ୍ତୁତି ସରିଯାଇଛି। ଅତିଥି ଆସିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ବିଦ୍ୟାଳୟର ସ୍ୱାଗତ ବ୍ୟବସ୍ଥା ଆସିଗଲାଣି। ଆମେ ସମସ୍ତେ ସ୍ୱାଗତ ପାଇଁ ଠିଆ ହେଇଛୁ। ପ୍ରଧାନ ଆଚାର୍ଯ୍ୟ ସ୍ୱାଗତ କରିବା ନିମନ୍ତେ ଅତିଥିଙ୍କ ନିକଟକୁ ଯାଇଛନ୍ତି। ତାଙ୍କ ସହିତ ଆମ ଦୀପ୍ତି ଗୁରୁଜୀ ମଧ୍ୟ ଯାଇଛନ୍ତି। ଗଣେଶଙ୍କ ପାଖରେ ଫୁଲ ଦେବେ। ସୁନାରେ ଗାଡ଼ିଟା ଉପରେ ଉପରେ କରିବୁ ସାଇଡ଼ କଟେଇବୁ ବଡ଼ କଟେଇ ତାଙ୍କ ଗାଡ଼ିଟା ବି ସାଇଡ଼ କରିବ ପଛ ଆସିଗଲାଣି। ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। दीप ज्योति परम ज्योति दीप ज्योति परम ज्योति दीप ज्योति जनार्दन दीपो हर तुम्हें भावन दीप ज्योति नमोस्तुते ଆସନ ଅଳଙ୍କୃତ କରୁଛନ୍ତି। ସ୍ୱାଗତ ସଙ୍ଗୀତ ବୋଲୁଛନ୍ତି। ବର୍ତ୍ତମାନ ଅମୃତର ଦୀପ୍ତି ଗୁରୁଜୀ ଉପସ୍ଥିତ ଥିବା ସମସ୍ତ କୁନି କୁନି ଶିଶୁ ବିଜ୍ଞାନୀ
समस्त गुरुजी गुरुमा परिचालना समितर समस्त कर्मकर्ता मंचासीन अतिथि अधिकारी बंधुमानको मोर अनुरोधवा ए स्थानीय अधिवासी मान्य श्रीयुक्त प्रसन्न कुमार साहू महोदय सबुबेळे आम पाखरे अच्छा एवं रहीथिबे मध्य आमको मार्गदर्शन देवा सहित आम विद्यालय प्रधानाचार्य महोदय ଶିଶୁମାନେ ଖାଇବା ପାଇଁ ଆମ ରୋଷେଇ ପ୍ରସ୍ତୁତି ଚାଲିଛି ଗୁରୁମା ଆମର ପ୍ରମୁଖ ରୋଷେଇର ଯମୁନା ବାପା ପରିବା କାଟୁଛନ୍ତି ଭାଇ ରାଗୁଛନ୍ତି ରୋଷେଇ ଏତେ ଡେରି ହେଲାଣି ବୋଲି ଖଟା ହେଇସାରିଲାଣି ଭାତ ହେଇସାରିଲାଣି ବର୍ତ୍ତମାନ ଡାଲମା ବସି ଆହୁରି ବି ଆମର ପରିବା କଟା ଚାଲିଛି ତରକାରୀ ପାଇଁ ଲୁଣ ବାପା ମସଲା ବାଟିକି ଆଣିଲେଣି ଆମର ମୁଖ୍ୟ ଅତିଥି ମହୋଦୟ ଆସୁଛନ୍ତି ଆମର ପ୍ରକଳ୍ପ ଉଦ୍ଘାଟନ କରିବେ ବର୍ତ୍ତମାନ ଆମର ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ଆମ ମୁଖ୍ୟ ଅତିଥି ମହୋଦୟଙ୍କ ଦ୍ୱାରା ଉଦ୍ଘାଟନ କରାଯାଉଛି ଶୁଭ ଉଦ୍ଘାଟନ ଆମର ପ୍ରକଳ୍ପଟିକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶିଶୁ ବନେଇଛନ୍ତି ମୁଖ୍ୟ ଅତିଥି ଶିଶୁ ବିଜ୍ଞାନୀମାନଙ୍କର ସମସ୍ତ ପ୍ରକଳ୍ପ ବୁଲି ଦେଖୁଛନ୍ତି ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ନାଇଁ ତୁମ ପ୍ରକଳ୍ପର ନାମ କ'ଣ ସଜୀବ ନିର୍ଜୀବ ଆଚ୍ଛା ତୁମ ପ୍ରକଳ୍ପର ନାମ
ଜୀବ ଓ ନିର୍ଜୀବ ଅଜ୍ଞା ସାପରିଡ଼ା ସଜୀବ ନିର୍ଜୀବ ଦେଖିବା ସୁମନ ଭାଇ ତୁମ ପ୍ରକଳ୍ପର ନାଁ କ'ଣ ଉଦ୍ଭିଦ ଓ ପ୍ରାଣୀ ବଢ଼ିଆ ଆଉ ତୁମ ପ୍ରକଳ୍ପର ନାମ କ'ଣ ସଜୀବ ନିର୍ଜୀବ ଏଇ ଆମ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲା ଶିଶୁର ପ୍ରଥମ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନେ ଜୀବ ନିର୍ଜୀବ ଦେଖନ୍ତୁ ପୁରା ଜୀବନ୍ତା ମାଛ ଧରିକି ପଳେଇ ଆସୁଛନ୍ତି ଆକ୍ୱାରିୟମ୍ରୁ ତାଙ୍କର ହଁ ତୁମ କ'ଣ ସଜୀବ ନିର୍ଜୀବ ହଁ ଶିବାନୀ ଭଉଣୀ ସ୍ୱୟଂ ଭଉଣୀ ତୁମ ଭାଇ ତୁମର କ'ଣ ସଜୀବ ନିର୍ଜୀବ ଆଚ୍ଛା ତୁମର ଏଇ ପ୍ରକଳ୍ପ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ନାଇଁ ତୁମର ତୁମ ପ୍ରକଳ୍ପର ନାଁ କ'ଣ ହଁ ଉଦ୍ଭିଦର ବିଭିନ୍ନ ଅଙ୍ଗ ପୁରା ବଡ଼ ବାଇଗଣ ଗଛ ଗୋଟେ ନେଇ ଆସିଛନ୍ତି ବାଇଗଣ ବଢ଼ିଆ ଫଳିଛି ବାଇଗଣ ଗଛ ଦେଖନ୍ତୁ ହଁ ତୁମ ପ୍ରକଳ୍ପର ନାମ ସଜୀବ ନିର୍ଜୀବ ଆଚ୍ଛା ଆଉ ତୁମ ପ୍ରକଳ୍ପର ନାମ କ'ଣ ସଜୀବ ନିର୍ଜୀବ ଆଚ୍ଛା ପ୍ରକଳ୍ପର ନାମ ବି ସଜୀବ ନିର୍ଜୀବ ଉଦ୍ଭିଦର ବିଭିନ୍ନ ଅଙ୍ଗ ହଁ ଅଙ୍ଗ ଓ କାର୍ଯ୍ୟ ପୁରା ବାଇଗଣ ଫଳିଛି ଫୁଲ ତ କାଇଁ ଦେଖାଯାଉନି ତୁମ ବାଇଗଣ ଗଛରେ ହଁ ଏଇଠି ଫୁଲ ଦେଖାଯାଉଛି ହଁ ଠିକ୍ ଅଛି ଆଚ୍ଛା ରାଜଲକ୍ଷ୍ମୀ ଭଉଣୀ ତୁମର କ'ଣ ସଜୀବ ଇଏ ନିର୍ଜୀବ ଇଏ ହେଉଛନ୍ତି ସଜୀବ ଆଚ୍ଛା ଶୁଭଶ୍ରୀ ଭଉଣୀ ତୁମେ କ'ଣ ନେଇଛ ଶୁଭଶ୍ରୀ ଭଉଣୀ ବଢ଼ିଆ ଚିତ୍ର ବନେଇକି ତାଙ୍କର ପୁରା ଲେଖିକି ନେଇକି ପଳେଇ ଆସିଛନ୍ତି ପ୍ରକଳ୍ପର ନାମ କ'ଣ ଶୁଭଶ୍ରୀ ଭଉଣୀ ସଜୀବ ନିର୍ଜୀବ କେଉଁଟେ ନିର୍ଜୀବ କେଉଁଟେ ସଜୀବ କହିଲ ଦେଖିବା ନିର୍ଜୀବ ଆଚ୍ଛା ଠିକ୍ ଅଛି ଆଚ୍ଛା ତୁମର କ'ଣ ସଜୀବ ଏଇପଟେ କ'ଣ ସଜୀବ ଆଉ ଏଇପଟେ ହେଉଛି ନିର୍ଜୀବ ତୁମର କ'ଣ ପ୍ରକଳ୍ପର ନାଁ ଆମେ ବି ସଜୀବ ଆଉ ନିର୍ଜୀବ ଏପଟେ ନିର୍ଜୀବର ଚିତ୍ର ଲାଗିଛି ଏପଟେ ସଜୀବର ଆମ ବିଦ୍ୟାଳୟର କିଶୋର ବର୍ଗ ଓ ବାର ବର୍ଗର ପିଲାମାନେ ଭାଗ ନେଇଛନ୍ତି ଗଣିତ ପ୍ରକଳ୍ପରେ ଦେଖନ୍ତୁ କ'ଣ ପ୍ରକଳ୍ପର ନାଁ କ'ଣ ଆଚ୍ଛା ହଉ ପ୍ରକଳ୍ପର ନାଁ କ'ଣ ଏରିଆ ଆଣ୍ଡ ଭଲ୍ୟୁମ୍ ଆଚ୍ଛା ଆଉ ପ୍ରକଳ୍ପର ନାଁ କ'ଣ ପ୍ରକଳ୍ପର ନାଁ ମାସ୍କ ଖୋଲିବ କିଛି ଶୁଭୁନି ଆଚ୍ଛା ତୁମ ପ୍ରକଳ୍ପର ନାଁ ଆଚ୍ଛା ତୁମର କ'ଣ ପ୍ରକଳ୍ପର ନାଁ ତ୍ରିକୋଣମିତୀୟ ପ୍ରକଳ୍ପ ମାସ୍କ ଖୋଲି କୁହ ଶୁଭୁନି ତ୍ରିକୋଣମିତୀୟ ଆଚ୍ଛା ତୁମର ତ୍ରିଭୁଜମାନଙ୍କର ସର୍ବସମତା ଆଚ୍ଛା ତୁମର ବଢ଼ିଆ ହେଇଛି ଆଉ ବଢ଼ିଆ ବଢ଼ିଆ ପ୍ରକଳ୍ପ ସବୁ କରିକି ଆଣିଛନ୍ତି ଆଉ ଏପଟେ କିଏ ଅଛନ୍ତି ହଁ ତୁମ ପ୍ରକଳ୍ପର ନାଁ କ'ଣ ଆଚ୍ଛା ଶିଶୁ ବୈଜ୍ଞାନିକ ଶୁଭଶ୍ରୀ ଭଉଣୀ କ'ଣ ଏଇଟା କରିକି ଆଣିଛ ଆମର ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କ ଦ୍ୱାରା ସବୁ ପ୍ରକଳ୍ପ ହୋଇଛି ଦେଖନ୍ତୁ ଆପଣମାନେ କ'ଣ ବନେଇଛ ମାସ୍କ ଖୋଲି କହିବେ ଆଚ୍ଛା ବାୟୁ ପ୍ରଦୂଷଣ ଆଚ୍ଛା ତୁମେ କ'ଣ ବନେଇଛ ଜଳ ପ୍ରଦୂଷଣ ତୁମେ କ'ଣ ବନେଇଛ ବାୟୁ ଆଉ ଜଳ ପ୍ରଦୂଷଣ ଆଚ୍ଛା ତୁମେ କ'ଣ ବନେଇଛ ବାୟୁ ପ୍ରଦୂଷଣ ତୁମେ ବାୟୁ ପ୍ରଦୂଷଣ ତୁମର ତ ପୁରା ଲେଖା ହେଇଯାଇଛି ଆଉ ପଚାରିବାକୁ ପଡ଼ିବନି ଆଚ୍ଛା ତୁମର ଆଚ୍ଛା ତୁମର ବାୟୁ ପ୍ରଦୂଷଣ ତୁମର ବାୟୁ ଆଉ ଜଳ ପ୍ରଦୂଷଣ ବଢ଼ିଆ ବଢ଼ିଆ ବନେଇଛନ୍ତି ପ୍ରକଳ୍ପ ସବୁ ଆମ ଶିଶୁମାନେ ତୁମର ଆଚ୍ଛା ତୁମର ଜଳ ପ୍ରଦୂଷଣ ହଁ ତୁମର ବାୟୁ ଆଉ ଜଳ
ପ୍ରଦୂଷଣ ତୁମର ଆଚ୍ଛା ତୁମର କହିବା ବାୟୁ ପ୍ରଦୂଷଣ ଆଚ୍ଛା ପ୍ରଲିପ୍ତା ବାୟୁ ଆଉ ହଁ କେତେ ସୁନ୍ଦର ସୁନ୍ଦର ଆମ ପିଲାମାନେ ବନେଇକି ଆଣିଛନ୍ତି ଦେଖନ୍ତୁ ଆମ ଶିଶୁ ବୈଜ୍ଞାନିକମାନେ ଆଜି ବି ବହୁତ ଖୁସି ଅଛନ୍ତି ସେମାନେ ସବୁ ଆଜି ବୈଜ୍ଞାନିକ ହୋଇଯାଇଛନ୍ତି ଆଜି ଛାତ୍ରରୁ ସବୁ ବୈଜ୍ଞାନିକ ବନିଯାଇଛନ୍ତି ହଉ ଆମର ବାଲ ବର୍ଗର ଭାଇମାନେ ବର୍ତ୍ତମାନ ବୈଜ୍ଞାନିକ ହୋଇକି ଆସି ଆସିଛନ୍ତି ଦେଖନ୍ତୁ ଜ୍ଞାନ ଭାଇ କ'ଣ ବନେଇକି ଆଣିଛ ଏଇଟା ଅଟୋମେଟିକ ଚଳିବ କୌଣସି ଲୋକର ଆବଶ୍ୟକତା ନାହିଁ ଅସୁବିଧା ଆଚ୍ଛା ଦେଖିବା କେମିତି ବନେଇଛ ଆଚ୍ଛା ଆଚ୍ଛା ହଁ କେତେ ସୁନ୍ଦର ପ୍ରକଳ୍ପଟି ଆମ ଜ୍ଞାନ ଭାଇ କରିକି ଆଣିଛନ୍ତି ଦେଖନ୍ତୁ ତୁମେ କ'ଣ ବନେଇଛ ଦେଖନ୍ତୁ ଆମେ ଯେଉଁଠି ଥିଲେ ବି ଆମ ଘରର ଇଲେକ୍ଟ୍ରି କେମିତି ବନ୍ଦ କରିପାରିବା ଭାଇ ଆମକୁ କରିକି ଦେଖାଉଛନ୍ତି ଏହା ଗୋଟିଏ ବହୁତ ବଢ଼ିଆ ପଦ୍ଧତି ଶିଶୁ ବୈଜ୍ଞାନିକ ହୋଇ ମଧ୍ୟ ଏତେ ଭଲ କାମ କରି ଏତେ ବଢ଼ିଆ ପ୍ରକଳ୍ପ କରିପାରିଛନ୍ତି ହଁ ୱାନ୍ କଲେ ଆଉ ଥରେ କଲ ୱାନ୍ ମାରିଲେ ବନ୍ଦ କରିପାରିବା ଆଚ୍ଛା ବଢ଼ିଆ ବଢ଼ିଆ ପ୍ରକଳ୍ପ ହୋଇଛି ସମସ୍ତଙ୍କୁ ଭଲ ଲାଗୁଛି ନା ପ୍ରକଳ୍ପଟା ନୂଆ ଇନୋଭେଟିଭ୍ ଆଇଡ଼ିଆ ଆଉ ଶିଶୁ ବୈଜ୍ଞାନିକ ବହୁତ ଭଲ ଭାବରେ କରିଛନ୍ତି ଆମର ଜ୍ଞାନ ଭାଇ ବି ବହୁତ ବଢ଼ିଆ କରିଛନ୍ତି କର ଭଉଣୀ ଗୋଟେ ବଢ଼ିଆ ପ୍ରକଳ୍ପ କରିକି ଆଣିଛନ୍ତି କ'ଣ ପ୍ରକଳ୍ପର ନାଁଟି କ'ଣ କହିଲ କରିକି ନେଇକି ଆସିଛି ଆଚ୍ଛା ହଉ ହଉ ଠିକ୍ ଅଛି ଧନ୍ୟବାଦ ସେଇ କୃତ୍ରିମ ତନ୍ତୁ ପ୍ରାକୃତିକ ତନ୍ତୁର ନେଇକି ଆସିଛନ୍ତି ପ୍ରକଳ୍ପ ଏପଟେ ଆମର ପ୍ରାକୃତିକ ତନ୍ତୁ ଏପଟେ ଆମର କୃତ୍ରିମ
ଆଚ୍ଛା କ'ଣ ଆଲୋକ ଏହା ଉପରେ ନମୁନା ଆଚ୍ଛା କ'ଣ ବନେଇଛ ଦେଖିବା ଆଚ୍ଛା ଆଲୋକ ରିଫ୍ଲେକ୍ଟ ହଁ କ'ଣ ବନେଇଛ କୁହ ଶକ୍ତି ସଂରକ୍ଷଣ ଶକ୍ତି ସଂରକ୍ଷଣ ଆଚ୍ଛା କେମିତି ଶକ୍ତି ସଂରକ୍ଷଣ ଆମେ କରିବା ଆମେ ଶୀର୍ଷ ଦ୍ୱାରା କରିବା ତମେ କ'ଣ ବନେଇଛ ମୋ ନାଁ ଋଷିକାନ୍ତ ସୁବୁଦ୍ଧି ମୁଁ ଆଣିଛି ଆଲୋକର ବନେଇଲା ଉପରେ ଆଧାରିତ ନମୁନା ଆଚ୍ଛା ତମେ କ'ଣ ବନେଇଛ କ'ଣ ପାଟରେ କହିବା ଶୁଭୁନି ଆଚ୍ଛା ସାଉଣ୍ଡ ପଲ୍ୟୁସନ୍ ଆଚ୍ଛା ତମେ କ'ଣ ବନେଇଛ କାଇଣ୍ଡଲି ୱାର୍କିଂ ମଡ଼େଲ ବୃକ ତମେ ସତୀଶ କୁମାର ସାହୁ ମୁଁ କହୁଛି ମାନବାଞ୍ଚନ ଉପରେ ଆଧାରିତ ନମୁନା ଆଚ୍ଛା ତମେ କ'ଣ ବନେଇଛ ହେଉଛି ଶୁଭମ ଦାସ ମୁଁ ବନେଇଛି ପ୍ଲାଷ୍ଟର ୱାଟର ଡିସପେନ୍ସର ତିଆରି କରିଛି ଆଚ୍ଛା କ'ଣ ବନେଇଛ ଏଇଟା ୱାଟର ଡିସପେନ୍ସର ୱାଟର ଡିସପେନ୍ସର ଆଚ୍ଛା ଆଚ୍ଛା ତମେ କ'ଣ ଏଇଟା ହେଉଛି ଅଗମିର କୁଆଡ଼ା ହେଲା ଇନଫିନିଟି ୱେ ଆ ଭିତରେ ଅଛି ଦର୍ପଣ ସମତଳ ଦର୍ପଣ ଆ ଉପରେ ଲାଗିଛି ଅଠସ୍ତ କାଚ ଭିତର କାନ୍ଥରେ ଲାଗିଛି ଏଲ୍ଇଡ଼ି ଏହାଫଳରେ ଦଶମ ଶ୍ରେଣୀ ପିଲାମାନେ ଆମେ ସ୍କୁଲ୍ ଛାଡ଼ି ପଳେଇବେ ତ ସେଥିପାଇଁ ଆଗୁଆ ସବୁ ଫଟୋ ଉଠାଉଛନ୍ତି ଦେଖନ୍ତୁ ହଁ ଫଟୋ ଠିଆ ହେବ ଠିଆ ହେବ ଠିଆ ହେବ ଜଲ୍ଦି ଠିଆ ହେବ ହଁ ପଞ୍ଚୁ ପାଣ୍ଡବ ଆମର ଆମ ବିଦ୍ୟାଳୟର ପଞ୍ଚୁ ପାଣ୍ଡବ ଦେଖନ୍ତୁ ଜଜ୍ଙ୍କୁ ଅପେକ୍ଷା କରୁଛ କି ଜଜ୍ ଗଲେଣି ଆଚ୍ଛା ଆଚ୍ଛା ତାହେଲେ ନିଶ୍ଚିନ୍ତରେ ବସୁଛନ୍ତି ପିଲାମାନେ ଜଜ୍ଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯାଉଛି ମାନେ ସମସ୍ତେ ବିଜ୍ଞାନ ମେଳା ବୁଲିକି ଦେଖୁଛନ୍ତି ମୂଲ୍ୟାୟନ କରାଯାଉଛି ବୈଜ୍ଞାନିକ ହେଇକି ଆସିବ ହଁ ପଚାରିକି ସବୁ ବୁଝିଦେଲ ତମେ କ'ଣ ବାହାରେ ବସିଛ ହଁ ତମେ ବାହାରେ ବସି କ'ଣ କରୁଛ ମୁହଁ କାଇଁ ଲୁଚଉଛୁ ହଁ ମୁହଁ କାଇଁ ଲୁଚଉଛୁ ଲୋକମାନେ ବିଜ୍ଞାନ ମେଳା ବୁଲି ଦେଖୁଛନ୍ତି ଅତି ସମସ୍ତେ ଆମ ମତାମତ ଦେଉଛନ୍ତି ତ କାର୍ଯ୍ୟକ୍ରମ ଭଲ ହେଇଛି ତ ଆମର ଭଲ ହେଇଛି ତ ମତାମତ ଲେଖିଲେଣି କି ନାହିଁ ଲେଖିକି ଯାଆନ୍ତୁ ମତାମତ ଆପଣ ଭାଉଜ ମତାମତ ଲେଖିକି ଯାଆନ୍ତୁ ଭୋଜନ ଚାଲିଛି ପୁରା ଖୁସିରେ ବିଜ୍ଞାନ ମେଳା ସାରିକି ଭୋଜନ କରୁଛନ୍ତି